ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାସାର ଭବିଷ୍ୟତବାଣୀ ଆସୁଛି ଭୟଙ୍କର ବନ୍ୟା ପରିସ୍ଥିତି। କାରଣ ଜଳବାୟୁ ପରିବର୍ତ୍ତନ ହେତୁ ପୃଥିବୀର ପାଗ ଦ୍ରୁତଗତିରେ ବଦଳୁଛି। ଏହି କାରଣରୁ ଗ୍ଲେସିୟର ତରଳି ଯାଉଛି ଓ ଅନେକ ଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଚନ୍ଦ୍ର ପାଗ ପରିବର୍ତ୍ତନ କାରଣ ହୋଇପାରେ। କାରଣ ଜଳବାୟୁ ପରିବର୍ତ୍ତନ ହେତୁ 2030 ସମୁଦ୍ରର ଜଳସ୍ତର ବୃଦ୍ଧି ସହିତ ଚନ୍ଦ୍ରର କକ୍ଷପଥରେ ଦ୍ୱିତୀୟମାନ ହେବ, ଯାହାଫଳରେ ପୃଥିବୀର ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ନାସାର ଏହି ଅଧ୍ୟୟନ ରିପୋର୍ଟ ଜୁନ୍ 21 ପ୍ରକାଶିତ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ପ୍ରତିକାରରେ ପ୍ରକାଶିତ ହୋଇଛି ଅଧ୍ୟୟନରେ ଚନ୍ଦ୍ରରେ ହଲଚଲ ହେତୁ ପୃଥିବୀରେ ଆସିବାକୁ ଥିବା ବନ୍ୟା ପରିସ୍ଥିତିକୁ ବନ୍ୟା ଉପଦ୍ରବ କୁହାଯାଉଛି। ଏହି ପ୍ରକାର ବନ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିଥାଏ। ଯେତେବେଳେ ସମୁଦ୍ରର ତରଙ୍ଗ ହାରାହାରି ଦୈନିକ ଉଚ୍ଚତାଠାରୁ 2 ଫୁଟ ଅଧିକ ଉଚ୍ଚତାରେ ଉଠେ, ସେତେବେଳେ ଘର ଓ ରାସ୍ତା ସବୁ ଜଳମଗ୍ନ ହୋଇ ଦୈନନ୍ଦିନ କାର୍ଯ୍ୟ ପ୍ରଭାବିତ ହୁଏ। ନାସା ଅଧ୍ୟୟନ ଅନୁଯାୟୀ 2030 ମଧ୍ୟଭାଗ ପର୍ଯ୍ୟନ୍ତ ଅଶାନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରେ ଲାଗିବ। ଆମେରିକାର ଉପକୂଳରେ ସମୁଦ୍ର ତରଙ୍ଗ ସାଧାରଣ ଉଚ୍ଚତାଠାରୁ 3-4 ଫୁଟ ଉଚ୍ଚରେ ରହିବ। ଏହି ଧାରା 1 ଦଶନ୍ଧି ପର୍ଯ୍ୟନ୍ତ ଜାରି ରହିବ। ଏହି ଅଧ୍ୟୟନରେ ଆହୁରି ମଧ୍ୟ କୁହାଯାଇଛି ଯେ ବର୍ଷସାରା ବନ୍ୟା ପରିସ୍ଥିତି ନିୟମିତ ରହିବ ନାହିଁ, ଅଳ୍ପ କିଛି ମାସ ପର୍ଯ୍ୟନ୍ତ ଏହି ବନ୍ୟା ପରିସ୍ଥିତି ହେବ, ଯାହା ବିପଦ ବଢ଼ାଇବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଯାହାଫଳରେ ଅସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ନାସାର ଭବିଷ୍ୟତବାଣୀ କେତେ ଦୂର ଠିକ୍ ହେବ ଭୁଲ ହେବ ନିଶ୍ଚିତ ଭାବରେ ତାର ଚିନ୍ତାର ବିଷୟ। କାରଣ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ କେମିତିକା ଅସମୟରେ ବନ୍ୟା ବାତ୍ୟା ସବୁ ଘୁଟି ଆସୁଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ଜଳବାୟୁ ବିଷୟରେ ନିଶ୍ଚିତ ଭାବରେ ଜ୍ଞାନ ଆହରଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।